ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ ଓ ବିକାଶ କାର୍ଯ୍ୟ କରିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ଭୁଲି ଯାଉଥିବା ଅଭିଯୋଗ ହୋଇଛି। ଦେଶର ବିଭିନ୍ନ ପ୍ରମୁଖ ସହରକୁ ବିମାନ ଚଳାଚଳ ଆରମ୍ଭ କରିବା ବଦଳରେ ଗତ 3.5 ମାସ ହେଲା ବନ୍ଦରରୁ କୋଲକାତା ଓ ଭୁବନେଶ୍ୱର ଚାଲୁଥିବା ବିମାନ ଚଳାଚଳ ବି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତରେ ଆସିଥିବା ବେଳେ ଏନେଇ ପ୍ରଶ୍ନ ଉଠାଇଥିଲା ଏୟାରପୋର୍ଟ ଆକ୍ସନ କମିଟି। ତେବେ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା କମିଟି ଅଭିଯୋଗ କରିଛି। ତେଣୁ ଏହାର ପ୍ରତିବାଦରେ ଆସନ୍ତା ଜାନୁଆରୀ 1ରୁ ବିମାନ ବନ୍ଦର ସମ୍ମୁଖରେ ଗଣଧାରଣା ଦିଆଯାଇ ଆନ୍ଦୋଳନ କରିବାକୁ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ସୂଚନା ଦେଇଛି। ବିମାନ ଚାଲୁଥିଲା ଏଠି ସମ୍ପୂର୍ଣ୍ଣ ଭାବରେ, ବିମାନ ଯାତ୍ରୀମାନେ ଫୁଲ୍ ହେଇକି ଚାଲୁଥିଲେ ଏବଂ ଇସ୍ପାତ କାରଖାନା, NIT, Rajgangpur ଠାରୁ ଆରମ୍ଭ କରି ସମସ୍ତ ଲୋକ ବିମାନରେ ଯାତାୟାତ କରୁଥିଲେ। କିନ୍ତୁ ଦୁଃଖର କଥା, ଜୁଲାଇ ମାସ ଠାରୁ ଏ ବିମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ କରାଯାଉନାହିଁ, 3C କରାଯାଉନାହିଁ ଏବଂ ତା ସହିତ ରାଉରକେଲାବାସୀଙ୍କୁ ସବୁଠାରୁ ଅବହେଳିତ। ଏବଂ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏ ସମ୍ପର୍କରେ ପଦେ କଥା କହିଲେ ନାହିଁ। ଯଦି ପ୍ରକୃତରେ ରାଉରକେଲାକୁ ଭଲ ପାଉଥାନ୍ତେ, ଆଦିବାସୀ ଲୋକମାନଙ୍କୁ ଭଲ ପାଉଥାନ୍ତେ, ନିଶ୍ଚିତ ଭାବରେ ସେଠି ଘୋଷଣା କରିଥାନ୍ତେ କି ଗୋଟେ ସପ୍ତାହ ପରେ ଆମେ ଏଠି ଯେଉଁ ଆମର ଫ୍ଲାଇଟ୍ କ୍ୟାନସଲ୍ ହେଇଥିଲା ବା ରାଉରକେଲାର ଯେଉଁ ଉଡ଼ାଣ ବ୍ୟବସ୍ଥା ଥିଲା ତ ଯେଉଁ ବନ୍ଦ ହେଇଛି, ତା ତୁରନ୍ତ କାର୍ଯ୍ୟକାରୀ ହେବ। ଆମେ ଶେଷ ସିଦ୍ଧାନ୍ତ କରିଛୁ, ଆସନ୍ତା ଜାନୁଆରୀ 1 ତାରିଖ 2026 ନୂଆବର୍ଷରେ ଆମେ ପୁଣି ସେଠି ଆମର ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବ। ରାଉରକେଲା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ବିଭିନ୍ନ ରିଜନ୍ ଦେଖିକି କାମଟା ଏଠି କରାହେଉନି। କାହିଁକି କାମଟା ହେଉନି ଆମେ ବୁଝିପାରୁନୁ। କିନ୍ତୁ ମୁଖ୍ୟମନ୍ତ୍ରୀ କାଲି ଆସିଥିଲେ ରାଉରକେଲା। ଆମର ଆଶା ଏଇଟା ଥିଲା ଯେ ସେ ଆରଥର ଯେଉଁ ପ୍ରତିଶ୍ରୁତି କରିଥିଲେ, ସେ ତା ଉପରେ କିଛିଟା ଷ୍ଟେଟମେଣ୍ଟ ଦେବେ। ଆମେ ଦେଖିଲୁ ଯେ ସେ ଫମ୍ବଲ ହେଇଯାଉଛନ୍ତି, ସେମାନେ ଅଟକି ଯାଉଛନ୍ତି କହିଲା ବେଳେ। ମାନେ ସେ ବୋଧେ ପ୍ରିପାରେସନ୍ ନାହିଁ କିମ୍ବା ବୋଧେ ତାଙ୍କର ସେ ଅଲରେଡ଼ି ବୋଧେ କିଛି ହେଇନି କାମ, ଯାହା ଆମକୁ ଲାଗୁଛି। ତ ସେଇଥିପାଇଁ ଆମେ ଦୁଃଖିତ।